নমস্কার দর্শক বন্ধু মো সীমা সীমা কিচেন কুইনকে আপনার স্বাগত করুছে আজ বনেবা আমি ফ্রুট কষ্টার্ড যা বনেবা বহুত ইজি চলন্তু দেখি নেবা তার রেসিপি এটা ফ্রুট কষ্টার্ড করিয়া পা মই সব সামগ্রী নেছি অধা লিটর ক্ষীর গোটে সেউ ডালিম্ব অঙ্গুর কদলী কাজু চিনি আর কষ্টার্ড পাউডার ଆପଣ ଯେଉଁ ପସନ୍ଦ କରନ୍ତି ଏମିତି ଫ୍ଲେଭର ନେଇପାରିବେ ଏବେ ଚାଲନ୍ତୁ ଆମେ ଏସବୁକୁ ଫଳକୁ ଆମେ ଏବେ ଚପ୍ କରିନେବା ଏବେ ମୁଁ ରଖିଥିବା କଷ୍ଟାର୍ଡ଼ ମୁଁ 2 ଚାମଚ କଷ୍ଟାର୍ଡ଼ ୟୁଜ୍ କରିଛି ଆକୁ ତେବେ ଥଣ୍ଡା କ୍ଷୀରରେ ଆମେ ତାକୁ ଭଲସେ ଗୋଳେଇ ନେବା ପ୍ରଥମେ ଦେଖନ୍ତୁ ଫାଷ୍ଟ ଗୋଳେଇ ନେବା ଯେମିତି ଲମ୍ପସ ରହିବନି ତା'ର କିଛି ଦେଖନ୍ତୁ ଭଲସେ ଆମେ ଗୋଳେଇ ନେଲା ତାକୁ ଏବେ କ୍ଷୀରକୁ ଆମେ ଗରମ କରିନେବା ଦେଖନ୍ତୁ କ୍ଷୀର ଆମେ ଫୁଟିବା ଷ୍ଟାର୍ଟ ହେଇଗଲାଣି ମାନେ ଭଲସେ ଆମ କ୍ଷୀର ଭଲସେ ଫୁଟିଗଲାଣି ଏବେ ସେଥିରେ ଗୋଟେ ଚାମଚ ଆମେ ତାକୁ ଗୋଳେଇ ଗୋଳେଇ ଦେବା ଗୋଟେ ହାତରେ ଦେବା ଗୋଟେ ହାତରେ ଗୋଳେଇ ନେବା ନହେଲେ ଆମ କଷ୍ଟାର୍ଡ଼ ବିଣ୍ଡା ହେଇଯିବ ସେଥିପାଇଁ ଗୋଳେଇ ନେବା ଭଲସେ ଦେଖନ୍ତୁ ଭଲସେ ଆମେ ତେବେ ଗୋଳେଇ ନେବା ଭଲସେ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ମିକ୍ସ କରିନେବା ଦେଖନ୍ତୁ ଏବେ ସେଥିରେ କାଜୁ ପକେଇ ନେବା ଏଠି 5 ଚାମଚ ମୁଁ ଚିନିକୁ ଆଡ୍ କରିନେଲି ଦେଖନ୍ତୁ ଆମ କଷ୍ଟାର୍ଡ଼ ଏବେ ରେଡ଼ି ହେଇଗଲାଣି ଏ ଥଣ୍ଡା ପାଣି ଛାଡ଼ିଦେବା ତାକୁ ଏବେ 15 ମିନିଟ୍ ଏ ଫ୍ରୁଟ୍ ବି ଆମେ ସବୁ କାଟି ସାରିଲେଣି ଗୋଟେ ବାଉଲ୍ ନେବା ଏବେ ଏବେ ସେଥିରେ ଆମେ ସବୁ କଷ୍ଟାର୍ଡ଼କୁ ଦେଇଦେବା ଆମ କଷ୍ଟାର୍ଡ଼ ଥଣ୍ଡା ହେଇଗଲାଣି ମଧ୍ୟ ଏବେ ସେଥିରେ କଦଳୀ ଦେଇଦେବା ସେ ୱାଟ୍ କରିନେବା କିଛି ଅଙ୍ଗୁର କିଛି ଡାଳିମ୍ବ ଆଉ ଭଲସେ ମିକ୍ସ କରିନେବା ଆମ କଷ୍ଟାର୍ଡ଼ରେ ମନ ମୁତାବକ ଫ୍ରୁଟ୍ ଆପଣ ଦେଇପାରିବେ କିନ୍ତୁ ଯେଉଁ ଫ୍ରୁଟ୍ରୁ ପାଣି ବାହାରୁଥିବ ଏହାକୁ ୟୁଜ୍ କରିବେ ନାହିଁ ଦେଖନ୍ତୁ ଏବେ ସେଥିରେ କିଛି ଗାର୍ନିଶ କରିନେବା ସେଉକୁ ଆଡ୍ କରିନେବା କିଛି ଅଙ୍ଗୁର ଦେଇଦେବା ଏବେ କିଛି ଡାଳିମ୍ବକୁ ମଧ୍ୟ ଦେଇପାରିବା ଦେଖନ୍ତୁ କେତେ ସହଜରେ ଆମ ଏ କଷ୍ଟାର୍ଡ଼ ଏବେ ରେଡ଼ି ହେଇଗଲାଣି ଆପଣ ଏହାକୁ ଫ୍ରିଜ୍ରେ 2-3 ଘଣ୍ଟା ରଖିକି ଖାଇ ମଧ୍ୟ ପାରିବେ ଟିକିଏ ଘରକୁ କୁଣିଆ ଆସିଲେ ତାକୁ ଦେଇ ମଧ୍ୟ ପାରିବେ ଏବେ କିଛି କାଜୁ ମଧ୍ୟ ଆଡ଼୍ କରିନେବା ଦେଖନ୍ତୁ ଆମ ଏବେ କଷ୍ଟାର୍ଡ଼ ରେଡ଼ି ହେଇଗଲାଣି ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ ତେବେ ଲାଇକ୍ କରିବେ ସେୟାର୍ କରିବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ରହୁଛି ନମସ୍କାର